ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଝୁମୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଝୁମୁକୁ। ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ମୁଁ ଗୋଟେ କଖାରୁ ଚୋପାର ସୁନ୍ଦର ଚଟପଟା ରେସିପିଟେ ତିଆରି କରିଛି। ଏଇଠି ତା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଦେଖାଉଛି। ଦେଖନ୍ତୁ, ମୁଁ 250 ଗ୍ରାମ ଏଠି କଖାରୁ ଚୋପା ନେଇଛି ଏବଂ ଗୋଟେ ଛୋଟ ଚାମଚ ଜିରା ନେଇଛି ଏବଂ ଆପଣଙ୍କୁ ଚଟପଟା ଲାଗିବ ଯେମିତି ଆପଣ ଖଟା ଚାହୁଁଥିବେ ସେମିତି ତେନ୍ତୁଳି ନେଇଛି ଏବଂ ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଛି ଫାଳ କରିକି, କାହିଁକିନା ବେଶୀ କଞ୍ଚା ଲଙ୍କା ଦେଲେ ସେଇଟା ରାଗ ହେଇଯିବ ବେଶୀ, ସେଇଥିପାଇଁ ମୁଁ ଗୋଟେ କଞ୍ଚା ଲଙ୍କା ଦେଇଛି। ଆଉ ଗୋଟେ ଛୋଟ ପିଆଜକୁ କାଟିକି ନେଇଛି, ଗୋଟେ ଛୋଟ ପିଆଜ ହେଇଛି ସରୁ ସରୁ କରି କାଟିକି, ଆଉ କିଛି ଭୃଷିଆ ପତ୍ର ନେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଗୋଟେ ତାୱାକୁ ପୁରା ଭଲରେ ଗରମ କରିନେଇଛି। ଫ୍ରେଣ୍ଡସ୍, ମୁଁ ସବୁବେଳେ ମୋ ରେସିପିରେ ଯେତେ କମ୍ ତେଲ ଲୁଣ ବ୍ୟବହାର କରିକି ଆଉ ମସଲା ବ୍ୟବହାର କରିକି ରେସିପିଟାକୁ ଟେଷ୍ଟି କରିବାକୁ ଏବଂ ହେଲ୍ଦି ଏବଂ ସ୍ୱାଦିଷ୍ଟ କରିବାକୁ ମୁଁ ସବୁବେଳେ ଚେଷ୍ଟା କରିଛି। ଫଳରେ ଆପଣଙ୍କ ଘରେ ଯିଏ ବି ଆପଣଙ୍କ ଘରେ ମାନେ ପେସେଣ୍ଟ ବି ଥିବେ, ସେମାନେ ବି ଏ ରେସିପିଟାକୁ ଖାଇପାରିବେ। ଦେଖନ୍ତୁ, ତାୱାଟା ପୁରା ମୁଁ ଗରମ କରିନେଲି ଏବଂ ଏଥିରେ ଏବେ ମୁଁ ସେଇ ଯେଉଁ ଭୃଷିଆ ପତ୍ର ରଖିଥିଲି, ଭୃଷିଆ ପତ୍ରକୁ, ଜିରାକୁ ଏବଂ କଞ୍ଚା ଲଙ୍କାକୁ ରୋଷ୍ଟ କରି ଆଣିବି, ହାଲକା ଫ୍ରାଏ କରି ଆଣିବି। ଫ୍ରେଣ୍ଡସ୍, ଭେରି ବେଶୀ ଫ୍ରାଏ କରିବେନି, ପୋଡ଼ିଲା ଭଳିଆ ହାଲକା ଫ୍ରାଏ କରି ଆଣିବେ। ମଝି ମଝିରେ ନାଡ଼ିକି ଟିକେ ହାଲକା ଫ୍ରାଏ କଲେ। ଆଉ ସବୁବେଳେ ମନେ ରଖିବେ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଗ୍ୟାସ୍ର ଆଞ୍ଚଟାକୁ ସବୁବେଳେ ପୁରା ଲୋରୁ ମିଡ଼ିୟମ୍ ହିଁ ରଖିବେ, ହାଇ ଜମା କରିବେନି, ଲୋରୁ ମିଡ଼ିୟମ୍ ହିଁ ରଖିବେ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ସେଟା ମୁଁ ଭାଜି ଆଣିଲା ପରେ ଏବେ ନେକ୍ସଟ ପ୍ରୋସେସ୍ ହେଉଛି। ଏବେ ଗୋଟେ ପୁରା ଛୋଟ ଚାମଚ, ଆପଣଙ୍କର ପୁରା ଯେଉଁ ଛୋଟ ଚାମଚ ମାର୍କେଟ ଆସୁଛି, ପୁରା ଛୋଟ ଚାମଚରେ ମୁଁ ଅଧ ଚାମଚ ବି କମ୍ ତେଲ ନେଇଛି। କାହିଁକିନା ଆମେ ଖାଲି କଖାରୁଟାକୁ ତ ସେମିତି ଭାଜିଲେ ସେଇଟା ଭଲ ରୋଷ୍ଟ ହେବ ନାହିଁ, ସେଥିପାଇଁ ତା ପାଇଁ ମୁଁ ପୁରା ଅଳ୍ପ ତେଲ ବ୍ୟବହାର କରିଛି। ଏବଂ ତେଲଟା ଟିକେ ଗରମ ହେଇଗଲା ପରେ ତାକୁ ଟିକେ ଚାରିଆଡ଼େ ଖେଳେଇ ନେଇଛି। ଖେଳେଇ ନେଇ ସାରିଲା ପରେ ସେଥିରେ ଆଗ ପିଆଜ ଯେଉଁ ମୁଁ ଚୁନ ଚୁନ କରି ଗୋଟେ ଛୋଟ ପିଆଜକୁ କାଟିଥିଲି ତାକୁ ପକାଇଲି ଏବଂ ତା ସହିତ ମୁଁ କଖାରୁ ଚୋପାକୁ ପକାଇ ଦେଉଛି। ଫ୍ରେଣ୍ଡସ୍, କଖାରୁ ଚୋପା ଆଉ ପିଆଜକୁ ସିଏ ସେଇଭଳି ଟାଇପ୍ର ରୋଷ୍ଟ ହେବ, ବେଶୀ ସିଝିଲା ଭଳିଆ କରିବେନି କି କଞ୍ଚାଳିଆ ରଖିବେନି, ଯେମିତି ଫ୍ରାଏ ଯେମିତି କରାହୁଏ ସେମିତି। ଆମେ ତେଲ ଦେଉ ନୁହେଁ, କାହିଁକିନା ତେଲ ବେଶୀ ଦେଇଦେଲେ ସେଇଟା ଶୀଘ୍ର ଫ୍ରାଏ ହେଇଯାଏ, କିନ୍ତୁ ଆମେ ଯେହେତୁ କମ୍ ତେଲରେ ଖାଉଛେ ତେଣୁ ତାକୁ ଟିକେ ଟାଇମ୍ ଦେବା ଏବଂ ସେଥିରେ ସେଇଟା ଟିକେ ଟାଇମ୍ ଦେଲେ ଯାଇ ହେବ। ଏବଂ ଦେଖନ୍ତୁ, ମୁଁ ସେଇଥିରେ ଗୋଟେ ଛୋଟ ଚାମଚରେ ହଳଦୀ ନେଇଛି ଆଉ ଅଳ୍ପ ଲୁଣ ହିଁ ନେଉଛି। ଫ୍ରେଣ୍ଡସ୍, ଏବେ ଡକ୍ଟର ବି ମନା କରୁଛନ୍ତି ଯେ ବେଶୀ ଲୁଣ ଚିନି ଏଗୁଡ଼ା ବ୍ୟବହାର କରିବା ପାଇଁ, ସେଥିପାଇଁ ମୁଁ କମ୍ ଲୁଣ ପକାଇକି ବି ରୋଷେଇ ହିଁ କରେ। କାହିଁକିନା ଲୁଣଟା ଆପଣଙ୍କର ପ୍ରେସର ରୋଗୀଙ୍କ ପାଇଁ ଭଲ ନୁହଁ, ସେଇଥିପାଇଁ ମୁଁ ସବୁବେଳେ ତରକାରୀରେ ଲୁଣ ବି ମୁଁ କମ୍ ୟୁଜ୍ କରେ। ଏ ଦେଖନ୍ତୁ, ମୁଁ ପୁରା ଅଳ୍ପ ସେଇ ଛୋଟ ଚାମଚରେ ପୁରା ଅଳ୍ପ, ମାନେ ଅଧ ଚାମଚ ବି ଅଳ୍ପ ମୁଁ ଲୁଣ ପକାଇଛି। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆପଣଙ୍କର ମୋ ତେନ୍ତୁଳିରେ ଲୁଣ ନାହିଁ, ସେଇଥିପାଇଁ ମୁଁ ଲୁଣଟା ଟିକେ ନେଇଛି। କିନ୍ତୁ ଯଦି ଆପଣଙ୍କର ତେନ୍ତୁଳି ଯଦି ଲୁଣ ଦିଆହେଇଥିବ ତାହେଲେ ଆପଣ ଲୁଣ ଆମାଉଣ୍ଟକୁ ପୁରା କମେଇ ଦେବେ, ନହେଲେ ଆପଣଙ୍କର ଚଟଣିଟା ଲୁଣିଆ ଲାଗିବ ଏବଂ ଜମା ଖାଇପାରିବେ ନାହିଁ, ଟେଷ୍ଟ ଜମା ଆସିବ ନାହିଁ। ତେଣୁ ଯଦି ତେନ୍ତୁଳିଟା ଲୁଣିଆ ଥିବ ତାହେଲେ ଆପଣ ଏଥିରେ ପୁରା ଲୁଣ କମ୍ ଦେବେ। ଯେହେତୁ ମୋ ତେନ୍ତୁଳିରେ ଲୁଣ ନାହିଁ ସେଥିପାଇଁ ମୁଁ ଏଥିରେ ଲୁଣଟା ଟିକେ ଦେଇଛି, ସିଏ ବି କମ୍ ମାତ୍ରାରେ ଦେଇଛି, ଦେଖିକି ଦେବେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ରୋଷ୍ଟ କରି ଆଣିଛି ଖାଲି ତେନ୍ତୁଳି ଛାଡ଼ି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଟିକେ ସ୍ୱାଦ ବଢ଼ାଇବା ପାଇଁ ଏବଂ ଭଲ ହେଲ୍ଦି ପାଇଁ ମୁଁ କିଛିଟା ଆପଣଙ୍କର ଗୋଲମରିଚ ଆପଣ 5-6ଟା ନେଇପାରନ୍ତି କି ରାଗ ଅନୁସାରେ ଆପଣ 6-7ଟା ନେଇପାରନ୍ତି। ମୁଁ 5-6ଟା ଖଣ୍ଡେ ଗୋଲମରିଚ ନେଇଛି, ତାକୁ ବି ଫ୍ରାଏ କରି ଆଣିଛି ଶୁଖିଲା କଡ଼େଇରେ। ଏ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଫ୍ରାଏ ହେଇଛି। ପିଆଜ ବି ନା ପିଆଜ କଳା କଳା ହେଇଛି ନା କଖାରୁ ଚୋପା ଆମର କଳା କଳା ହେଇଛି, ବଢ଼ିଆ ଦେଖାଯାଉଛି। ତେଲ ବି ବେଶୀ ନାହିଁ, କାହିଁକିନା ମୁଁ ପୁରା କମ୍ ତେଲ ୟୁଜ୍ କରିଛି। ଏଇଭଳିଆ ଟାଇପ୍ର ରୋଷ୍ଟ କରିନେବେ। ତାପରେ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା ଏସବୁକୁ। ଫ୍ରେଣ୍ଡସ୍, ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ ଆଗ ତେନ୍ତୁଳି ଦେବେ ନାହିଁ, ଆଗ ଏଇ ଚୋପାକୁ ପକାଇ ଦେବେ ଏବଂ ଚୋପା ପକାଇ ସାରିଲା ପରେ ତା ମଝିରେ ତେନ୍ତୁଳିକି ଦେବେ ଏବଂ ତାପରେ ଅଲଗା ଆପଣ ଯେଉଁ ଫ୍ରାଏ କରିଥିବେ ଆମର ଭୃଷିଆ ପତ୍ର, ପିଆଜ, ଜିରା ଏବଂ ଗୋଲମରିଚ ତାକୁ ଦେଇଦେବେ। ହେଲେ ସେଇଟା ଭଲରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ନହେଲେ ଆପଣ ଯଦି ଆଗ ତେନ୍ତୁଳି ଦେଇଦେବେ ତାହେଲେ ତେନ୍ତୁଳିଟା ଲାଖିକି ରହିଯିବ, ଠିକ୍ ସେ ଗ୍ରାଇଣ୍ଡିଙ୍ଗ ହେବନି। ଆଉ ବେଶୀ ପାଣି ଦରକାର ପଡ଼ିବ। ଏଥିରେ ହେଲେ ଆପଣ ବେଶୀ ପାଣି ଦରକାର ପଡ଼ିବନି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ କପ୍ରେ ମାପିକି 1.5 କପ୍ ପାଣି ନେଇଛି। ଆଉ ପାଣିଟାକୁ ଆପଣ ହାଲକା ହାଲକା, ଅଳ୍ପ ଅଳ୍ପ କରି ଦେବେ। ଗ୍ରାଇଣ୍ଡିଙ୍ଗ ଯେତେବେଳେ କରୁଥିବେ, ଅଳ୍ପ ଅଳ୍ପ କରି ଦେବେ ତା ଥିକନେସ୍ ଦେଖିକି। ବେଶୀ ଦେଇଦେବେ ଯଦି ଏକାଥରେ, ତାହେଲେ ସେଇଟା ପୁରା ପାଣିଆ ହେଇଯିବ, ଭଲ ଲାଗିବନି। ଏଇଠି ଦେଖନ୍ତୁ, ତା ଥିକନେସ୍ଟା ମୁଁ ଦେଖାଉଛି। ଆଉ ମୋର 1.5 କପ୍ ପାଣି ହିଁ ଲାଗିଲା, ମୁଁ ଯେଉଁ କପ୍ରେ ଦେଇଛି। ଆପଣ ଯଦି ମେଜରିଂ କପ୍ ରଖିଥିବେ, କିନ୍ତୁ କପ୍ରେ ପୁରା ପାଣି ଦେବେନି, ଦେଖି ଚାହିଁକି ଦେବେ। ଏଇଠି ଦେଖନ୍ତୁ, ଏତିକି ଥିକନେସ୍ ତା'ର ରହିବ, ନା ବେଶୀ ମୋଟା ହେବ ନା ବେଶୀ ପତଳା ହେବ, ବହଳିଆ ହେବ। ଏଇ ଦେଖନ୍ତୁ, ଆଉ ପୁରା ଗ୍ରାଇଣ୍ଡିଙ୍ଗ ଦେଖନ୍ତୁ, କେତେ ସୁନ୍ଦର ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ଥିକନେସ୍ ବି ତା'ର ଏମିତି ହିଁ ରହିବ, ପୁରା ଚଟଣି ଭଳିଆ ଚଟପଟା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଚଟଣିଟା। ଏବଂ ଖାଲି ଦେଖାଯିବନି, ଆପଣ ଖାଇକି ଥରଟେ ବନେଇକି ଦେଖନ୍ତୁ ଘରେ, ସମସ୍ତେ ବହୁତ ବଢ଼ିଆ କହିବେ, ହାତ ଚାଟିକି ଖାଇବେ। ଫ୍ରେଣ୍ଡସ୍, ଆଜିର ମୋର ଏ ରେସିପିଟା ଆପଣ ବନେଇକି ଦେଖନ୍ତୁ ଏବଂ ଖାଇକି ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟସରେ ଜଣାନ୍ତୁ। ଆଶା କରୁଛି। ଧନ୍ୟବାଦ।